ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ୍ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତାଙ୍କର ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ 2020 ମସିହାରେ ନିର୍ଯାତନା ଦେବା ଅଭିଯୋଗରେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି। କୋର୍ଟ ଦେଇଛି କିଛି ଏପରି ରାୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥାଟିକୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ ପୁରୀଘାଟ ଥାନାରେ ତାଙ୍କ ଉପରେ ଡୋମେଷ୍ଟିକ୍ ଭାଇଲେନ୍ସ କରାଯାଉଛି ତାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଦ୍ୱାରା, ଏବଂ ତାର ଯଥେଷ୍ଟ ପ୍ରମାଣ ମଧ୍ୟ କୋର୍ଟକୁ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ସେହି ପ୍ରମାଣ ଆଧାରରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଅନୁଭବ ମହାନ୍ତିକୁ କୋର୍ଟରେ ହାଜର ହେବା ପାଇଁ ଏବଂ ତାଙ୍କର ପକ୍ଷ ରଖିବା ପାଇଁ। ହେଲେ ଅଭିନେତା ଅନୁଭବ ମହାନ୍ତି କିଛି ବ୍ୟକ୍ତିଗତ ଏବଂ ରାଜନୈତିକ କାରଣ ଦର୍ଶାଇ କୋର୍ଟରୁ ଅଧିକ ସମୟ ମାଗୁଥିଲେ ନିଜର ପକ୍ଷ କୋର୍ଟରେ ରଖିବା ପାଇଁ, ଏବଂ ଏଇଟା ମହଙ୍ଗା ପଡ଼ିଛି ଅଭିନେତା ଅନୁଭବ ମହାନ୍ତିକୁ। ଏବଂ 23 ମେ ସୁଦ୍ଧା ଅନୁଭବ ମହାନ୍ତିକୁ କୋର୍ଟରେ ନିଜର ପକ୍ଷ ରଖିବା ପାଇଁ କୋର୍ଟ ଆଦେଶ ଦେଇଛି। ତେବେ ଯଦି ଅନୁଭବ ମହାନ୍ତି କୋର୍ଟରେ ହାଜର ନ ହୁଅନ୍ତି ଏବଂ ନିଜର ପକ୍ଷ ନ ରଖନ୍ତି 23 ମେ ସୁଦ୍ଧା, ତାହେଲେ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଗିରଫ ମଧ୍ୟ ହେଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ ଅନୁଭବ ମହାନ୍ତି ନିର୍ଦ୍ଦୋଷ? ତେବେ ନିର୍ଦ୍ଦୋଷ ଯଦି ନିଜର ପ୍ରମାଣ କୋର୍ଟକୁ କାହିଁକି ଦେଉନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଯଦି ସତରେ ନିର୍ଯାତନା ଦିଆଯାଇଛି, ତେବେ ତାର ବିଚାର ହେବା ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।